आठवीं दे भाई, मुझे भी चॉकलेट खाई। अरे नहीं, तू बोलते आठवीं मांगुଛୁ ଜାଣିଛୁ ଆଠେଣୀର ଦାମ କେତେ? ଆଠେଣୀ ମୁଁ ତତେ କଦାପି ଦେବିନି। ସେଥିରେ ମୁଁ ତତେ ଆଠେଣୀ ଦେଇଦେଲି। ଚାଉଳ କଣ ଆଣିବି, ପନିପରିବା କଣ ଆଣିବି, କ୍ଷୀର ନା ଦେବିନି। ନା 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 ଏ ଭାଇ, ପାଣି ପାଣି ଏ ଭାଇ, ଆଠେଣୀ ଦେ। ତୋ ପାଖରେ 12 ଟଙ୍କା ଅଛି। ବାପା କହିଥିଲେ ତୁ ମତେ ଆଠେଣୀ ଦେବୁ, ଚକୋଲେଟ ଖାଇବି। ତୁ ମତେ ଚକୋଲେଟ ଖାଇବାକୁ ଦବୁନି।